Jay Jagannath. Welcome to my channel Arjulia 5719. Like and subscribe my channel. ଆସନ୍ତୁ ଜାଣିବା ଆରିସା ପିଠା, ଆରିସା ପିଠାର ପ୍ରସ୍ତୁତ ପ୍ରଣାଳୀ। ଆରିସା ପିଠା କେମିତି କରାଯାଏ? ପ୍ରଥମେ ଗୋଟେ ଦିନ ପାଇଁ ଆମେ ଚାଉଳକୁ ବତୁରେଇ ଦେବା ପୁରା। ଇଏ ଆମେ ନେଇଛୁ 4 କିଲୋ ଚାଉଳ, ପୁରା ଗୋଟେ ଦିନ ପାଇଁ ବତୁରେଇ ଦେଇଛୁ। ତାପରେ ତାକୁ ଛାଣିଦେବା। ଛାଣିକି ଏମିତି ଖରାରେ ଗାମୁଛାରେ ଶୁଖେଇ ଦେବା। 95% ଶୁଖିଯିବା ଦରକାର। ତାପରେ ଆଣିକି ତାକୁ ପେଡ଼ିବା। ପେଡ଼ିବା ଯେ ପୁରା ପ୍ଲେନ୍ ପେଡ଼ିବାନି, ତାକୁ ଟିକେ ଖଦଡ଼ା ରଖିବା ପେଡ଼ିବା ସମୟରେ, ଯାହାଦ୍ୱାରା ପିଠାଟା ଭଲ ହେବ। ଦେଖନ୍ତୁ, ମୁଁ ଦେଖାଉଛି ଯେମିତି, ଏମିତି ପୁରା ରହିବା ଦରକାର। ପୁରା ପ୍ଲେନ୍ ହେବା ଦରକାର ନାହିଁ। ଟିକେ ଖଦଡ଼ା ରହିଲେ ପିଠାଟା ଭଲ ଟେଷ୍ଟ ଲାଗେ। ତାପରେ ବାଦାମ ଭାଜିଦେବା। ତା ଦେହରେ ବାଦାମ ପକାଇବା ତ ବାଦାମ ଭାଜିଦେବା। ବାଦାମ ନେଇଯିବା, ଟିକେ ତେଲ ଟିକେ ପକାଇକି ଭାଜିଦେବା। ତାପରେ ଚୁଲି ଲଗାଇକି ଗୋଟେ ହାଣ୍ଡି ନେବା। ହାଣ୍ଡିରେ ଅଳ୍ପ ପାଣି, 100 ଗ୍ରାମ ହେବ ପାଣି ନେବା। ତାପରେ ସେଥିରେ ଆମର 4 କିଲୋ ଚାଉଳରେ 3 କିଲୋ ଗୁଡ଼ ପଡ଼ିବ। ମାନେ ଗୋଟେ କିଲୋରେ 750 ଗ୍ରାମ ଗୁଡ଼ ଦରକାର। ତ ଆମେ 3 କିଲୋ ଏଠି ଗୁଡ଼ ନେଇଛୁ। ତ ଏବେ ସେଇ ପାଣିରେ ଆମେ ଗୁଡ଼ ପକାଇବା। ପାଣିଟା ଦିଆଯାଏ ଗୁଡ଼ଟା ମେଲ୍ଟ ହେବା ପାଇଁ। ସବୁ ଯାକ ଗୁଡ଼ ଆମେ ପକାଇଦେବା। ତାପରେ କ'ଣ କରିବା ଦେଖନ୍ତୁ। ଚୁଲିର ଜାଳ ଟିକେ ବହୁତରେ ରହିବ, ଯାହାଦ୍ୱାରା ସେ ଜଲ୍ଦି ଜଲ୍ଦି ଟିକେ ହେବ। ଗରମ ହେବା ଦ୍ୱାରା ଜଲ୍ଦି ଜଲ୍ଦି ତା ଦେହରେ ଉବାଲ ଆସିବ। ଯେତେବେଳେ ଗୁଡ଼ ନେବା, ସେତେବେଳେ ଆମକୁ ଟିକେ ପାଣିଆ ଗୁଡ଼ ଦରକାର। ପାଣିଆ ଗୁଡ଼ ହେଲେ ଟିକେ ଭଲ ହୋଇଥାଏ ପିଠାଟା। ଯଦି ଆମେ କାଠ ଗୁଡ଼ ନେବା ତ ପିଠା ଏତେ ଭଲ ହେଇନଥାଏ। ତେଣୁ ଏମିତି ଡବା ବାଲା ବା ଯେଉଁ ଟିଣ ଡବାରେ ଆସେ, ସେ ବାଲା ଗୁଡ଼ ନେଲେ ଭଲ ଆସିବ। ତାପରେ ଗୁଡ଼ ସବୁ ଯାକ ପକାଇ ସାରିଲା ପରେ ଆମେ ତାକୁ ଚୁଲିରେ ବସାଇକି ଘାଣ୍ଟିବା। ଘାଣ୍ଟିବା ଦ୍ୱାରା ତଳେ ଲାଗେନି। ତ ଏବେ ସେ ଗରମ ହେଇନି ତ ଅଧିକ, ସେଥିପାଇଁ ତା ଦେହରେ ଉବାଲ ଆସିନି। ତ ଦେଖନ୍ତୁ, ଏବେ ଉବାଲ ଆସିଗଲା। ଅଧିକ ଗରମ ହେଲେ ଏମିତି ଏମିତି ଉବାଲ ଆସିବ, ଉତୁରିବ। ତାପରେ ଆମେ ତାକୁ ମଝିରେ ମଝିରେ ଏମିତି ଘାଣ୍ଟିବା। ଏମିତି ପ୍ରାୟତଃ ଯେପର୍ଯ୍ୟନ୍ତ ପିଠା ପାଇଁ ତା'ର ପାଗ ତିଆରି ହେଇନି, ସେ ଏମିତି କରିବାକୁ ପଡ଼ିବ। ମଝିରେ ମଝିରେ ସେଥିରେ ଟିକେ ଚଟୁରେ ଟିକେ ଆଣିକି ପାଣିରେ ଟିକେ ପକାଇକି ଦେଖିବା ପିଠାଟା, ପିଠାର ପାଗଟା ହେଲା ହେଲା କି ନାହିଁ। ଯେତେବେଳେ ପିଠା ତିଆରି କରିବା, ଏମିତି ହିଁ ପାଗ ଜାଣିବା। ପ୍ରଥମେ ଗୋଟେ ଗିନାରେ ପାଣି ନେଇକି ସେଥିରୁ ତାକୁ ଟିକେ ଘାଣ୍ଟି ସାରିଲା ପରେ, ଟିକେ ସେ 5 ମିନିଟ୍ ଖଣ୍ଡେ ତାକୁ ବସେଇକି ଘାଣ୍ଟି ସାରିଲା ପରେ ଦେଖିବା ଯେ ପିଠା ହେଲା କି ନାହିଁ ପାଗ। ସେମିତି ନେଇକି ତାକୁ ପାଣିରେ ପକାଇବା। ତାପରେ ତାକୁ ହାତରେ ଏମିତି ଏମିତି ଦେଖିବା, ଯାହାଦ୍ୱାରା ହାତକୁ ଯେତେବେଳେ ଇଠା ଲାଗିବ, ମାନେ ପୁରା ଟିକେ ଚପକି ରହିବ ହାତଟା। ଏମିତି ରହିଲେ ଟିକେ ବି ଦେଖନ୍ତୁ, ପାଣି ସହିତ ମିଶି ଯାଉଛି। ଯେବେ ପାଣି ସହିତ ମିଶିବନି, ଟିକେ ଚକୋଲେଟ୍ ଟାଇପ୍ର ହେବ, ଏମିତି ଏମିତି କାଠୁଆ ଟାଇପ୍ର ହେବ ଟିକେ, ତାହେଲେ ଜାଣିବେ ଯେ ପିଠାଟା ହେଇ ପାଗଟା ବନି ବନି ଆସୁଛି। ତ ଯେତେବେଳେ ପୁରା ଟିକେ ଟାଣ ଲାଗି ଆସିବ, ମାନେ ପୁରା ଟିକେ ସେଠି କଠିନ ଟାଇପ୍ର ହେଇଯିବ ପାଣିରେ ପକାଇଲେ, ବେଶୀ କଠିନ ନାହିଁ, ମାନେ ପାଣିରେ ପୁରା ମେଲ୍ଟ ହେଇଯାଉନଥିବ। ଏବେ କଂସାରେ ବି ପକା ହେଇକି ଦେଖାଯାଉଛି, ତଥାପି ତତ୍ର ସେଠି ବୋହି ଯାଉଛି, ଏପର୍ଯ୍ୟନ୍ତ ହେଇନି। ଆପଣ କେମିତି ଇଏ ଅଧିକ ଗୁଡ଼ ପଡ଼ିଛି ନା, ତ ଅଧିକ ସମୟ ଲାଗୁଛି। ତେଣୁ ଅଳ୍ପ ଗୁଡ଼ ନେଇକି କଲେ ଅଳ୍ପ ସମୟରେ ହେଇଯିବ। ଅଧିକ ଗୁଡ଼ ପଡ଼ିଛି। ବାରମ୍ବାର ଚେକିଂ ଚାଲିଛି ଆମର, ପାଗ ବନୁଛି କି ନାହିଁ। ତ ହେଇଗଲା ପାଗ। ଏମିତି ହାତରେ ଦେଖାହେବ, ତାପରେ ପାଣିରେ ପକା ହେବ। ତାପରେ ହେଇଗଲା ପରେ ଆଣିକି ଚୁନା ଯେଉଁ ଆମେ ପେଡ଼ିକି ରଖିଥିଲେ, ତାକୁ ପକାଇବା। ଅଳ୍ପ ଅଳ୍ପ ପକାଇବା, ବେଶୀ ବେଶୀ ପକାଇବା ନାହିଁ, କାହିଁକିନା ବେଶୀ ଏକାଥରେ ପକାଇଦେଲେ ସେ ଗେଟା ହେଇଯିବ। ତେଣୁ ତାକୁ ଅଳ୍ପ ଅଳ୍ପ ପକାଇକି ଏମିତି ଚଲେଇବା ଦରକାର। ନ ଚଲେଇଲେ ତଳେ ଲାଗିଯିବ। ଏମିତି ମଝିରେ ମଝିରେ ପକାଇବା। ଗୋଳେଇ ସାରିଲା ପରେ ଆଉ ଟିକେ ଟିକେ ଆଣିକି ପକାଇବା। ଏମିତି ଆପଣଙ୍କ ଯେତିକି ଚୁନା ଅଛି, ଏମିତି ଅଳ୍ପ ଅଳ୍ପ ନେଇକି ପକାନ୍ତୁ ଏବଂ ଘାଣ୍ଟନ୍ତୁ, ଭଲସେ ଘାଣ୍ଟନ୍ତୁ। ଭଲସେ ଘାଣ୍ଟି ସାରିଲା ପରେ ପୁଣି ଥରେ ଆଣିକି ଆଉ ଥରେ ପକାନ୍ତୁ ଚୁନା। ଏମିତି ଘାଣ୍ଟନ୍ତୁ ଘାଣ୍ଟନ୍ତୁ, ଏହାଦ୍ୱାରା ଚୁନା ଟିକେ ସିଝିବ। ତାପରେ ଆମେ ବାଦାମ ପକାଇବା। ତାପରେ ଆମେ ଏଇଟା ଭଲସେ ଗୋଳେଇ ହେଇସାରିଲା ପରେ ଆମେ ତାପରେ ବାଦାମ ଦେବା। ଆମର 4 କିଲୋ ଚାଉଳ ତ ବହୁତ ଚୁନା ଦେହରେ ଦିଆଯିବ। ତେଣୁ ଆମର ଅଳ୍ପ ଅଳ୍ପ କରାହେଇକି କେତେ ଯାକ ଚୁନା ପଡ଼ୁଛି ଦେଖନ୍ତୁ। ତାପରେ ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା। ତାପରେ ଦେଖନ୍ତୁ, ଚୁଲିର ଆଞ୍ଚ ବି ଟିକେ ଅଧିକ ଅଛି, ପୁରା ଲୋରେ ରଖିବେନି। ତାପରେ ଆମେ ଏମିତି ଘାଣ୍ଟିବା ଘାଣ୍ଟିବା ଟିକେ, ପୁରା ସବୁ ମିଶିଗଲା ପରେ ଆମେ କ'ଣ କରିବା ଦେଖନ୍ତୁ। ତାପରେ ଆମେ ଯେଉଁ ରଖିଥିବା ବାଦାମ, ତାକୁ ବା ଯେଉଁ ଭାଜିକି ବାଦାମ ରଖିଥିଲେ, ତାକୁ ଆଣିକି ଆ ଦେହରେ ପକାଇବା। ଏମିତି ଗୋଳେଇବା ଗୋଳେଇବା ପୁରା ମେଲ୍ଟ ହେଲା ଯାଏଁ, ପୁରା ଯେମିତି ଧଳା ତା ଦେହରେ ଗୋଟେ ଗୋଟେ ଦେଖାଯାଉଛି ସେମିତି ଜମା ଦେଖାଯିବନି, ସେ ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଆହୁରି ଚୁନା ଅଛି ଆମର, ଆହୁରି ଆମେ ତାକୁ ଗୋଳେଇ ଗୋଳେଇ ଚାଲିଲୁ, ଆହୁରି ପକାଇ ଚାଲିଲୁ। ଦେଖନ୍ତୁ, ପୁରା ବେଶୀ ପତଳା ନାହିଁ। ଆଗରୁ କେତେ ପତଳା ଦେଖାଉଥିଲା, ଏବେ ଟିକେ କାଠୁଆ କାଠୁଆ ହେଲେ, ଏମିତି କାଠୁଆ କାଠୁଆ ହେବ, ପୁରା ପତଳା ରହିବନି। ତାପରେ ଆମେ ତାକୁ ଏମିତି ଗୋଳେଇ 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 ଚାଲିବା। ତାପରେ ଆମେ ଭଜା ହେଇଥିବା ବାଦାମକୁ ପକାଇବା। ବାଦାମ ପଡ଼ି ସାରିଲା ପରେ ତାକୁ ପୁଣି ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ତାକୁ 5 ମିନିଟ୍ ଖଣ୍ଡେ ତାକୁ ଏମିତି ଏମିତି ଗୋଳେଇବା ଚୁଲିରେ ବସାଇକି, ଯାହାଦ୍ୱାରା ଚୁନା ସିଝିବ। ତାପରେ ହାଣ୍ଡିକୁ ଓହ୍ଲେଇ ଦେବା, ବାହାରକୁ ଆଣିକି ଓହ୍ଲେଇ ଦେବା। ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ କଦଳୀ ପତ୍ର ଗୋଟେ ନେଇଯିବା, ତା ଦେହରେ କିଛି ତେଲ ଦେଇଦେବା। ତେଲ ଦେଇସାରିଲା ପରେ, ତେଲ ଦେଇଦେଲେ କାରଣ କଦଳୀ ପତ୍ରରେ ଚିପକିକି ରହିବନି। ଥଣ୍ଡା କରିବା ପାଇଁ ଆମେ କଦଳୀ ପତ୍ରରେ ତେଲ ନେଇଗଲେ। ତାପରେ ତା ଦେହରୁ ହାଣ୍ଡିରୁ କିଛିଟା କାଢ଼ିକି ଆଣିକି ଏଇ ଡଙ୍କିଟାରେ ବି ଦେଖନ୍ତୁ ତେଲ ଲଗା ହେଲା, ଯାହାଦ୍ୱାରା ଡଙ୍କିରେ ବି ଲାଗିକି ରହିବନି ସେଇ ଅଠା ଅଠା ଟାଇପ୍ର। ଦେଖନ୍ତୁ ଆମର ଚୁନା ପାଗଟା କେମିତି ହେଇଛି। ବେଶୀ ବେଶୀ ପତଳା ନୁହଁ କି ବେଶୀ କାଠୁଆ ହେଇନି, ଯାହାଦ୍ୱାରା ପିଠାଟା ଭଲ ହେବ। ତାପରେ ଏମିତି ଥଣ୍ଡା ହେଇସାରିଲା ପରେ ତାପରେ ଚୁଲିରେ ତେଲ ବସାଇଦେବା। ତାପରେ ଆମେ ଏମିତି ପିଠା ଗଢ଼ିବା। ପିଠା ଗଢ଼ି ସାରିଲା ପରେ କ'ଣ କରିବା ନା ରାଶି, ତା ଦେହରେ ରାଶି ପକାଇଲେ ଭଲ ଲାଗେ। ତ ଧଳା ରାଶି ସେଇ ପତ୍ର କରରେ ରଖିଦେବା, ଏମିତି ଟିକେ ଛାପିଦେବା, ତା ଉପରେ ଛାପିକି ବାଡ଼େଇକି ଏମିତି ଛାଣିବା। ହେଇଗଲା ମୋର ଆରିସା ପିଠା। ଦେଖନ୍ତୁ କେତେ ଭଲ ଆସେ ଏଇଟା, ପିଠାଟା ଫୁଲୁଛି। ପିଠା ଫୁଲିବାରୁ ଆପଣମାନେ ଜାଣିପାରିବେ ଯେ ପିଠାଟା ଭଲ ହେବ କି ନାହିଁ। ଏଇଥିରୁ ଆମେ ଜାଣିବା ଯେ ଆମ ପିଠାଟା ଭଲ ହେଇଛି କି ନାହିଁ। ଦେଖନ୍ତୁ ପୁରା ଫୁଲୁଛି ପିଠାଟା। ପିଠାଟା ଖାଇବାକୁ ଭଲ ଲାଗିବ, ଯେହେତୁ ରାଶି ବାଦାମ ପଡ଼ିଛି, ଏଇଟା ସ୍ୱାସ୍ଥ୍ୟ ପାଇଁ ଭଲ। ଦେଖନ୍ତୁ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲା। ଘରେ ଆରିସା ପିଠା ବନାନ୍ତୁ, କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.